बसती मुहा बुलाई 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 भे କଣ ଏମିତି କଣ ଯାତ୍ରା ପରିବା କଥା କହିଲୁନି ମଲା ଇଏ ନାନୀ ପାଖରେ ଯଦି ମୁଁ ଆଉ କିଛି ସମୟରେ ବି ମୋ ଉପରେ ସେମିତି ତା ପରିକା ପାଗଳି ହେଇଯିବି ଲୋ କ'ଣ କରିବି ମୁଁ ଯାଉଛି ଏଠୁ ପଳେଇବି ଆଉ ଏ ନାନୀ ନାନୀ ବା ମୁଁ ଯାଉଛି ଲୋ ମୋର ବହୁତ ତେଳେ କାମ ହେଉଛି ମୁଁ ପରେ ଆସିବି ଭଗବାନ ବୋଉ ମୁଁ ଏ ପାଣିରେ ନିଦ ବଟିକା ମିଶେଇ ଦେଇଛି ବୋଉ ପାଣି ପିଇ ସାରି ଶୋଇଗଲା ପରେ ମଣିଷଟି ଶାନ୍ତିରେ ବସା ଉଠ କରିବ ଯାଉଛି ମୁଁ ପାଣି ଦେଇଦିଏ ଆଗେ ବୋଉ ଆପଣ ଖାଇସାରିଲେ ନା ନାହିଁ ନିଅନ୍ତୁ ପାଣି ପିଇ ଦିଅନ୍ତୁ ମୋ ଗୋଡ ହାତ ଟିକେ ମୋଡ଼ିବେ ଦେହ ହାତ ଦରଜ ଲାଗୁଛି ମୋର ନହେଲେ ରାକା ବାଘା ଉଠେଇ ନେବେ ଶୋଇଗଲେ ବୋଉ ବୋଉ ଶୋଇଗଲେ ମଣିଷ ପାଗଳ ହେଇଯାଇଥିଲା ଯେପର୍ଯ୍ୟନ୍ତ ଇଏ ଯାତ୍ରା ନିଶା ତାଙ୍କ ମୁଣ୍ଡରୁ ନ ଖସୁଛି ମୁଁ ଏମିତି ସବୁଦିନ ନିଦ ମେଡ଼ିସିନ ମିଶେଇକି ତାଙ୍କୁ ଦେବି ଶୋଇବେ ମୁଁ ଟିକେ ଶାନ୍ତିରେ ବସା ଉଠା କରିବି ମଣିଷ ଯାତ୍ରା ଜୀବନ ନେଇଗଲା ମୋର